ବିବାହ ପରେ ବଢୁଛି ପରକୀୟା ପ୍ରୀତି ମାମଲା। କିଏ ବିବାହର 4 ବର୍ଷ ପରେ ସ୍ତ୍ରୀକୁ ଛାଡି ଦେଉଛି ତ ଆଉ କିଏ ସ୍ୱାମୀକୁ ଧୋକା ଦେଇ ପରପୁରୁଷ ସହ ରାତି ବିତାଉଛି। ସୁପ୍ରିମ କୋର୍ଟରେ ମଧ୍ୟ ଏହି କଥାକୁ ସ୍ୱୀକୃତି ଦିଆଯାଇଛି। ବିବାହ ପରେ ଶାରୀରିକ ସମ୍ବନ୍ଧ ରଖିବା ଅପରାଧ ନୁହେଁ, ଅର୍ଥାତ୍ ପରକୀୟା ପ୍ରୀତି ଅପରାଧ ନୁହେଁ ବୋଲି ଘୋଷଣା କରିଛନ୍ତି ସୁପ୍ରିମ କୋର୍ଟ। କୌଣସି ଆଇନ କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲେ ତାକୁ ସାମ୍ବିଧାନିକ ବୋଲି କହିହେବ ନାହିଁ। ସେହିପରି ସ୍ୱାମୀ ସ୍ତ୍ରୀର ମାଲିକ ନୁହଁ କିମ୍ବା ସ୍ତ୍ରୀ ସ୍ୱାମୀର ସମ୍ପତ୍ତି ନୁହଁ। ବ୍ୟଭିଚାର ଆଇନ ମହିଳାଙ୍କ ଅଧିକାର ଓ ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି ବୋଲି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଥିଲେ। ଆଇପିସିର ଧାରା 497 ମହିଳାଙ୍କୁ ନିର୍ଣ୍ଣୟ ନେବା ଅଧିକାରରୁ ବଞ୍ଚିତ କରୁଥିବାରୁ ଏହା ଅସାମ୍ବିଧାନିକ ବୋଲି କୋର୍ଟ କହିଥିଲେ। ତେଣୁ ପରକୀୟା ପ୍ରୀତିକୁ ଅପରାଧ ତାଲିକାରୁ ବାଦ ଦିଆଯାଇଥିଲା, ଯାହାର ଏବେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ପ୍ଲସ୍ ସେ ପୁଅର ଆଗରୁ ଗୋଟେ ମ୍ୟାରିଟାଲ ମାନେ ଏକ୍ସଟ୍ରା ଯୋଉ ଆଫେୟାର୍ସ ଥିଲା ତାଙ୍କ ଖୁଡ଼ି ଶାଶୁ ସହିତ, ଯିଏକି ତାଙ୍କଠାରୁ ମାତ୍ର 4-5 ବର୍ଷର ବଡ଼, ଯୋଉଟାକି ସମାଜ ତାଙ୍କ ଘର ଲୋକ ସମସ୍ତେ ଜାଣିଥିଲେ। ଯେହେତୁ ସମାଜରେ ଏ କଥାଟା ଜାଣିକି ଲୋକ ଖରାପ କହିବେ, ସେଥିପାଇଁ କି ତାଙ୍କ ବାପା ମା' ଜାଣିଶୁଣିକି ଆଉ ଗୋଟେ ଝିଅଟାକୁ ଆଣିଲେ, ବାହା କରେଇଲେ କି ଲୋକ ତୁ ତୋର ଖୁଡ଼ି ଶାଶୁ ସହିତ ରିଲେସନ୍ ରଖ, ତୁ ତାକୁ ଛାଡ଼ିକି ନ ରହ, କିନ୍ତୁ ଆଉ ଗୋଟେ ଝିଅ ସହିତ ଆମର ଗୋଟେ ପୁଅଟେ ଦେ। କିନ୍ତୁ ଏ ଜାଗାରେ ବଲିକା ବକରା କିଏ ହେଲା ନା ସେଇ ଯେଉଁ ନିରୀହ ଝିଅଟି ଧରିତ୍ରୀ। ବର୍ତ୍ତମାନ ଧରିତ୍ରୀର ଦୋଷ କ'ଣ? ଧରିତ୍ରୀ ଗୋଟେ ବର୍ତ୍ତମାନ ସେ ଯେଉଁ ଆଲିଗେସନ୍ ଲଗେଇଥିଲେ ତାଙ୍କ ସ୍ୱାମୀଙ୍କ ନାଁରେ, ବର୍ତ୍ତମାନ ତାଙ୍କ ସ୍ୱାମୀ ତାଙ୍କ ଫ୍ୟାମିଲି ପରିବାର ସମସ୍ତେ ଆରେଷ୍ଟ ହେବା ଦରକାର। ତେବେ ଏହାର ଫାଇଦା ମଧ୍ୟ ପ୍ରତିଥର ଉଠାଉଥିବା ଦେଖିବାକୁ ମିଳୁଛି ଉଭୟ ପୁରୁଷ ଓ ମହିଳାଙ୍କ କ୍ଷେତ୍ରରେ। କଟକର ଭଗବାନପୁରରେ ଧରିତ୍ରୀ ଦାସଙ୍କ ସହ ଏପରି ଘଟଣା ମଧ୍ୟ ଘଟିଛି, ଯେଉଁ କାରଣରୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ପର କରି ଖୁଡ଼ି ଶାଶୁଙ୍କ ସହ ଫେରାର ଅଛନ୍ତି। ଆଜ୍ଞା, ସିଏ ତାଙ୍କ ମେଣ୍ଟାଲିଟି କ'ଣ ଜାଣିଛି? ଯେହେତୁ ସୁପ୍ରିମକୋର୍ଟ ଅର୍ଡର ଦେଇଛି ଯେ ସ୍ୱାମୀ ସ୍ତ୍ରୀ ମାନେ ପରକ୍ରିୟା ପ୍ରତି ଅପରାଧ ନୁହଁ, ସେ ସେଇଟାକୁ ହିଁ ନେଇ ଖେଳୁଛନ୍ତି ଯେ ଅପରାଧ ନୁହଁ, ତୁ ତ ଆମର କିଛି କରିପାରିବୁନି, ଆମର ବହୁତ ମାନେ ଲୋକ ହାତରେ ଅଛନ୍ତି, ତେଣୁ ସେଇଟାକୁ ନେଇ ସେ ଚଲେଇଛନ୍ତି ଖେଳ। ସେ ତାଙ୍କ ରହିବାକୁ ସାଙ୍ଗ ହେଇ ଚାହୁଁଛନ୍ତି। ହଁ ଠିକ୍ ଅଛି, ଚାହୁଁଛ ଯଦି ତମର ସମ୍ପର୍କ ଥିଲା, ତମେ ମୋତେ ବାହାଘର ସମସ୍ତେ ମିଶିକି କରିଛ, ମୁଁ ତ ପଶି ଆସିନଥିଲି, ସମ୍ପର୍କ ଯଦି ଥିଲା ସେତେବେଳେ ତ କହିପାରିଥାନ୍ତ, ପରେ ଯଦି ବାହାଘର 6 ମାସ ମୁଁ ବି ବୁଝି ଯାଇଥାନ୍ତି, ଯଦି ସେ ତା ସାଙ୍ଗରେ ରହିଯାଉଛନ୍ତି ରୁହନ୍ତୁ, ମୁଁ ବି ଛାଡ଼ିକି ପଳେଇ ଯାଇଥାନ୍ତି। ସିଏ ପରକ୍ରିୟା ପ୍ରୀତି ଏତେ ମାନେ କୁହନ୍ତୁନି, ସେ ଏତେ ଅଭଦ୍ର ସ୍ତ୍ରୀ ଲୋକ ମୋତେ କହୁଛନ୍ତି ଯେ ମୁଁ ରଖିଛି ରଖିବି, ତୁ ମୋର କ'ଣ କରିବୁ। ତେବେ ଆଇନରେ ସାମାନ୍ୟ ପରିବର୍ତ୍ତନ ହେଲେ ଏପରି ଘଟଣା ଆଉ ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି ଏବେ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।